ଜଣେ ବିରୋଧୀ ଦଳର ବିଧାୟକ ଭାବେ ବର୍ତ୍ତମାନର ହେମନ୍ତ ସୋରେନ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ରହିଛି, କିନ୍ତୁ ଗୋଟିଏ ଆଦିବାସୀ ଭାଷା ପ୍ରତି ଗଣମାଧ୍ୟମ ସମ୍ମୁଖରେ ତାଚ୍ଛଲ୍ୟ ଭରା ଶବ୍ଦ ପ୍ରୟୋଗ ବିଧାୟକ ଭାବେ ଶାଳୀନତାର ସୀମାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ତେଣୁ ଏହାକୁ ମୁଁ ତୀବ୍ର ବିରୋଧ କରୁଛି ଏବଂ ଦାବି କରୁଛି, ସର୍ବସାଧାରଣରେ ଏହି ମନ୍ତବ୍ୟ ପାଇଁ କ୍ଷମା ଭିକ୍ଷା କରନ୍ତୁ। ବିଧାୟକଙ୍କ ଆମ ଭାଷା ପ୍ରତି ରୁଚି ଥାଇ ନପାରେ, କିନ୍ତୁ ଜଣେ ବିଧାୟକ ଭାବରେ ତାଚ୍ଛଲ୍ୟ କରି, ଉପହାସ କରି ଆମ ଭାଷା ପ୍ରତି ମନ୍ତବ୍ୟ ଦେବାର କୌଣସି ନୈତିକ ଅଧିକାର ନାହିଁ। तो एक करोड़ों रुपए का विज्ञापन ये हमारा सरकार दे रही है, माननीय मुख्यमंत्री का विभाग दे रहा है, तो कहीं ना कहीं इस राज्य के जनता के टैक्स का पैसा का दुरुपयोग हो रहा है। किस भाषा में ये विज्ञापन? पूरा एक पेज का है भैया, पूरा एक पेज का। माननीय मुख्यमंत्री जी का फोटो है। हमारा किस भाषा में है? तो आप लोग भी विद्वान लोग हैं, पत्रकार लोग हैं, तो आप लोग देख के बता दीजिए कि किस भाषा में है या पढ़ के क्या लिखा हुआ है। ଝାଡ଼ଖଣ୍ଡ ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ଏବେର ରାଞ୍ଚି ବିଧାୟକ ଶ୍ରୀ ସିପି ସିଂ ମହୋଦୟ ଗଣମାଧ୍ୟମ ସମ୍ମୁଖରେ ଦେଇଥିବା ମନ୍ତବ୍ୟ, ଏହା କୋଉ ଭାଷାରେ ଲେଖା ହେଇଛି କିଛି ବୁଝା ପଡୁନାହିଁ, ଯାହାକି ଝାଡ଼ଖଣ୍ଡ ସରକାରଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଝାଡ଼ଖଣ୍ଡର କେତେକ ଅଗ୍ରଣୀ ସମ୍ବାଦପତ୍ରରେ ସରକାରଙ୍କ ବଜେଟ ବିଜ୍ଞାପନ ସାନ୍ତାଳୀ ଭାଷାରେ ଅଲଚିକି ଲିପିରେ ପ୍ରକାଶ ପାଇଥିଲା। ତାହାକୁ ନେଇ ତାଚ୍ଛଲ୍ୟ ଭରା ମନ୍ତବ୍ୟ ପ୍ରଦାନ କରିଥିଲେ। ତାହାକୁ ମୁଁ ତୀବ୍ର ବିରୋଧ କରିବା ସଙ୍ଗେ ସଙ୍ଗେ ଦୃଢ଼ ନିନ୍ଦା କରୁଛି। ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଭାବେ ଏହିଭଳି ମନ୍ତବ୍ୟ ଶୋଭା ପାଉନାହିଁ। ଶ୍ରୀ ସିପି ସିଂଙ୍କ ଅନ୍ୟ ଭାଷା ପ୍ରତି ଥିବା ହେୟ ମନୋଭାବ ଏଥିରୁ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି। ବିଧାୟକ ମହୋଦୟ ମନେ ରଖିବା ଉଚିତ ଥିଲା ଯେ ସାନ୍ତାଳୀ ଭାଷା 2004 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ହୋଇଛି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ସାହିତ୍ୟ ଏକାଡେମୀ ଦ୍ୱାରା 2005 ମସିହାରେ ମାନ୍ୟତା ଲାଭ କରିଛି। ସମ୍ପ୍ରତି ସାହିତ୍ୟ ଏକାଡେମୀରେ ସର୍ବମୋଟ 24ଟି ସ୍ୱୀକୃତିପ୍ରାପ୍ତ ଭାଷା ରହିଛି ଏବଂ ଅଷ୍ଟମ ଅନୁସୂଚୀରେ 22ଟି ଭାରତୀୟ ଭାଷା ରହିଛି। ସାହିତ୍ୟ ଏକାଡେମୀ ସାନ୍ତାଳୀ ଭାଷା ପାଇଁ ଅଲଚିକିକୁ ସ୍ୱୀକୃତି ଦେଇଛନ୍ତି। ଏହିଭଳି ସ୍ଥଳେ ବିଧାୟକ ମହୋଦୟଙ୍କ ସାନ୍ତାଳୀ ଭାଷା ଓ ଏହାର ଲିପି ଅଲଚିକିକୁ ତାଚ୍ଛଲ୍ୟ କରିବା, ଉପହାସ କରିବା ସାନ୍ତାଳୀ ଭାଷା ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ଜଣେ ବିରୋଧୀ ଦଳର ବିଧାୟକ ଭାବେ ବର୍ତ୍ତମାନର ହେମନ୍ତ ସୋରେନ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ରହିଛି, କିନ୍ତୁ ଗୋଟିଏ ଆଦିବାସୀ ଭାଷା ପ୍ରତି ଗଣମାଧ୍ୟମ ସମ୍ମୁଖରେ ତାଚ୍ଛଲ୍ୟ ଭରା ଶବ୍ଦ ପ୍ରୟୋଗ ବିଧାୟକ ଭାବେ ଶାଳୀନତାର ସୀମାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ତେଣୁ ଏହାକୁ ମୁଁ ତୀବ୍ର ବିରୋଧ କରୁଛି ଏବଂ ଦାବି କରୁଛି, ସର୍ବସାଧାରଣରେ ଏହି ମନ୍ତବ୍ୟ ପାଇଁ କ୍ଷମା ଭିକ୍ଷା କରନ୍ତୁ। ସାନ୍ତାଳୀ ଭାଷା ଭାରତର 17ତମ ସର୍ବବୃହତ ଭାଷା ଏବଂ ବିଶ୍ୱର 183ତମ ସର୍ବବୃହତ ଭାଷା। ଭାରତରେ ସାନ୍ତାଳୀ ଭାଷାଭାଷୀଙ୍କ ସଂଖ୍ୟା ପ୍ରାୟ 1 କୋଟି। ସାନ୍ତାଳୀ ସମ୍ପ୍ରଦାୟ ହେଉଛି ଭିଲ ଓ ଗଣ୍ଡ ପରେ ତୃତୀୟ ସର୍ବବୃହତ ଆଦିବାସୀ ଗୋଷ୍ଠୀ। ଅନ୍ୟ ପକ୍ଷରେ ୱିକିପିଡିଆରେ ମଧ୍ୟ ସାନ୍ତାଳୀ ଭାଷା ଅଲଚିକି ଲିପିରେ ଲେଖାଯାଇଛି 301ତମ ଭାଷା ଭାବରେ ସ୍ୱୀକୃତି ଲାଭ କରିସାରିଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ସାନ୍ତାଳୀ ଭାଷା ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇଛି। ଏବେ ଝାଡ଼ଖଣ୍ଡ ରାଜ୍ୟରେ ପ୍ରଥମ ରାଜଭାଷା ଏବଂ ଓଡ଼ିଶା ରାଜ୍ୟରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି। ବିଧାୟକଙ୍କ ଆମ ଭାଷା ପ୍ରତି ରୁଚି ଥାଇ ନପାରେ, କିନ୍ତୁ ଜଣେ ବିଧାୟକ ଭାବରେ ତାଚ୍ଛଲ୍ୟ କରି, ଉପହାସ କରି ଆମ ଭାଷା ପ୍ରତି ମନ୍ତବ୍ୟ ଦେବାର କୌଣସି ନୈତିକ ଅଧିକାର ନାହିଁ। ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ନିଜ ନିଜ ରାଜ୍ୟରେ ସାନ୍ତାଳୀ ଭାଷା ଅଲଚିକି ଲିପିରେ ଶିକ୍ଷା ଲାଭ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଓଡ଼ିଶାରେ ମଧ୍ୟ ପ୍ରାଥମିକ ସ୍ତରରୁ ପିଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷାର ଶିକ୍ଷା ଅଲଚିକି ଲିପି ମାଧ୍ୟମରେ ପ୍ରଚଳନ ପାଇଁ ଦାବି ହେଇ ଆସୁଛି। ସାନ୍ତାଳୀ ଭାଷା ଓ ସାହିତ୍ୟ ପାଇଁ ସ୍ୱତନ୍ତ୍ର ଓଡ଼ିଶା ସାନ୍ତାଳୀ ଏକାଡେମୀର ଦାବି ମଧ୍ୟ ଦୀର୍ଘ ଦିନରୁ ହେଇ ଆସୁଛି। ନବନିର୍ବାଚିତ ପ୍ରତିନିଧିମାନେ ଗୋଟିଏ ଭାଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପରିବର୍ତ୍ତେ ଏକ ପ୍ରତିବନ୍ଧକ ଭାବେ ଦଣ୍ଡାୟମାନ ହେବା କେତେ ଯଥାର୍ଥ, ଏହା ସମ୍ପ୍ରତି ବିତର୍କର ବିଷୟ।